ଏଇ ପଟେ ଛାଡ଼ି ଯାଇଛି ଅଠା ଆଉ ଦୋସ୍ତ ଏ ହେ ମାନେ ପଛପଟୁ କିଛି ନାହିଁ ଆଉ କ'ଣ ଦୋସ୍ତ ପିନ୍ଧିକି ଯାଉଛ ନା ମାନେ ସେ ବିଚରା ପିଲା କ'ଣ କରିବ ତାର ପଛପଟୁ କିଛି ନାହିଁ ହେଲା ମାନେ ତାର ପଛପଟଟା ଯେଉଁ ମାନେ ସେଇଟା ପୁରା ସରିଯାଇଛି କିଛି ନାହିଁ ହେଲେ हेलो गाइज मो नुआ वीडियो समस्त स्वागत तो आज बोले ये आम सकाल सकाल रनिंग जाऊँ मैंने वर्षा राति सारा प्रबल होता तो प्रबल हो टे चलते वर्षा ए सकाल सकाल 5:30 हो साढ़े मैंने 6टा आज मैंने से वर्षा लेट लेट भी है 6टा कि वर्षा चली जाए भी है वर्षा चली जाए भी तो आज से दीप खाली भी कहला कि आज रनिंग बंद ना करूँ मुझे रनिंग नहीं मुझे सुखी बहुत ना मुझे रनिंग से रनिंग मार खाली एक्सरसाइज टे कर जाऊँ दिन है ଏବେ ଯାଉଛୁ ଆମର ଏୟାର ଷ୍ଟ୍ରିପ୍ ରନିଂ ଯାଉଛୁ ସେ ବର୍ଷା ହେଉଛି ଦେଖ ବର୍ଷାରେ ବି ରନିଂ ଯିବା ଆଜି ଦେଖିବାର ଥିଲା ଏଇ ରାସ୍ତା ଦେଇକି ଆମେ ଯାଉଛୁ ମାନେ ସେ ରାସ୍ତା ଅଛି ମେନ୍ ରୋଡ଼ ହେଲା ଆମେ ମେନ୍ ରୋଡ଼ ଦେଇକି ଯାଇକି କେଚରା ଭିତରେ ପଶିକି ଯାଉଛୁ ମାନେ ଏଇଟା ମାନେ ସର୍ଟକଟ୍ ବାଟର ହେଲେ ଯାଉଛୁ ଏଇଟା ଆମ ନାରାୟଣୀ ପାର୍କଟା ଏଇ ଭିତରଟା ହେଲା ଯେଉଁ ବାଉଣ୍ଡରୀ ଅଛି ନାରାୟଣୀ ପାର୍କଟା ତା ପଛ ଦେଇକି ଯାଉଛୁ ଆମେ ସେଇଠି ମନ୍ଦିର ଅଛି ମାନେ ନାରାୟଣୀ ମନ୍ଦିର ହେଲା ସେ ନାରାୟଣୀ ମନ୍ଦିରକୁ ମାନେ ଆମେ ଯେଉଁ ନାରାୟଣୀ ମାଙ୍କୁ ପୁରା ସକାଳ ସକାଳୁ ଉଠି ମାନେ ସବୁଦିନ ଦର୍ଶନ କରି ଆଉ ସବୁଦିନ ଦର୍ଶନ କରୁଛୁ ଆଉ ଯାଉଛୁ ତ ଏଇଠି ହେଲା ଆମେ ନାରାୟଣ ମନ୍ଦିରକୁ ଚଢ଼ୁଛୁ ଏଇଟା ଏଇ ଦେଖନ୍ତୁ ଯେଉଁ ପୁରା ମାନେ ସେ ଭିତରେ ଗୋଟେ ପାହାଡ଼ ଫଳା ହେଇକି ଅଛି ହେଲା ଏଇ ନାରାୟଣ ମନ୍ଦିର ସକାଳୁ ସକାଳୁ ଉଠି ଖସୁଛି ତ ଦେଖିବା ଏଇଠି ମାର୍ବଲ ଗୁଡ଼ା ପଡ଼ି ଖସୁଛି ଟିକେ ସକାଳୁ ସକାଳୁ ନାରାୟଣୀ ମାଙ୍କୁ ଦର୍ଶନ କରି ଯିବାଟା ମଜା ଗୋଟେ ଅଲଗା ଏଇଠି ମାଙ୍କୁ ଅଛନ୍ତି ହେଲା ହେଲେ ତମେ ମନ୍ଦିର ଦର୍ଶନ କରିକି ତ ଯିବା ରନିଂ ଏବେ ଘାଟି ଦେଇକି ହେଲା ସେମାନେ ଗୋଟେ ଫଟୋ କାଢ଼ି ମାରୁଛି ତାଙ୍କର ମୁଁ ତ ଏପଟେ ପୁଣି କରିଛି ମାର ତାଙ୍କ ପଟେ ଦେଖାଉଛି ନାହିଁ ତ ମୁଁ ତ ଏପଟେ କରିବି ଦେଖେ ତ ସେମାନେ ଏବେ ବୋଲେ ଆମେ ସେ ନାରାୟଣ ହାଟ ଯେଉଁ ପୂର୍ବ ଭିଡ଼ିଓ ଦେଖିଥିଲି ମାନେ ସେ ଯେଉଁଠି ମାନେ ଆମର ଯେଉଁଟା ପୂର୍ବରୁ ଯେଉଁ ପୁରା ସେ ବାଦଲ ଗୁଡ଼ା ଯେଉଁ ପୁରା ଇଏ ଭଡ଼ା ହେଇଥିଲା ନା ପୁରା ଗୋଟେ ସେ ଭିଉ ଦେଖିଥିଲି ମାନେ ଗୋଟେ ପୂର୍ବ ଭିଡ଼ିଓରେ ପୁରା କେତେ ସୁନ୍ଦର ଦେଖାଯାଉଥିଲା ତ ଏବେ ସେ ରାସ୍ତାରେ ଯାଉଛୁ ହେଲା ସେ ରାସ୍ତାରେ ମାନେ ସେ ରାସ୍ତାରେ ଯାଉଛୁ ତ ଆଜି ଦେଖିବା ଆଜି କେମିତି ହେଇଛି ଯଦି ଆଜି ମତେ ନର୍ମାଲ୍ ହେଇଥିବ ପୁରା ଏବେ ସେମିତି କିଛି କୁହୁଡ଼ି ନାହିଁ ପୁରା ନର୍ମାଲ୍ ହେଇଥିବ ତ ମାନେ ସେ ନର୍ମାଲ୍ ଭିଉ କେମିତି ଦେଖ ହେଲା ମାନେ ଦେଖନ୍ତୁ ନର୍ମାଲ୍ ମାନେ କ'ଣ ସେ ବର୍ଷା ହେଇଛି ସେ ବର୍ଷାରେ ଆଜି ମାନେ ଏଇଟା ଦେଖାଯାଉଛି ଏମିତି ହେଲା ମାନେ ସେ ବର୍ଷା ଟିକେ ଟିକେ ପଡ଼ୁଛି ତ ଆଜି ଏମିତି ଦେଖ ସେଦିନ ମାନେ ପୂର୍ବ ଭିଡ଼ିଓ ଦେଖିଥିଲି ମାନେ ଏଇଗୁଡ଼ା ମାନେ ପୁରା ଧଳା ହେଇକି ମାନେ ହ୍ୱାଇଟ୍ ଦେଖାଯାଉଛି କି ମାନେ କେମିତି ଦେଖାଉଥିଲା ମାନେ ପୁରା ସେ ବାଦଲ ଗୁଡ଼ା ମାନେ ଇଏ ହେଲା ଭଳିଆ ଦେଖାଉଥିଲା ବର୍ଷା ପଡ଼ୁଛି ହେଲା କ୍ୟାମେରାରେ ଜଣା ପଡ଼ୁନି କିନ୍ତୁ ବର୍ଷା ପଡ଼ୁଛି ଦେଖ ଆଜି ଦେଖନ୍ତୁ ଏଇଟା କେମିତି ହେଇଛି ତ ଏବେ ଆମର ରନିଂ ମାରିବା ଷ୍ଟାର୍ଟ ହେଇଯିବ ହେଲା ଏବେ ମାନେ ଆମର ରନିଂ ମାରିବା ଷ୍ଟାର୍ଟ ହେଇଯିବ ଏଇଠି ଆମର ଛୁଟା କେଉଁ ଛକ ତ ସୁଧା ସାଧନା ଛକ ହେଲା ସାଧନା ଛକ ସାଧନା ଛକରେ ମାନେ ସେ ଏୟାର ଷ୍ଟ୍ରିପ୍ ଯିବାର ରୋଡ଼ରେ ମୁଁ ରନିଂ ମାରିବି ଆମ ଦୀପକ ରନିଂ ମାରିବେ ସେମାନେ ଏବେ ଚଲୁଛନ୍ତି ଏକ୍ସରସାଇଜ୍ ତ ଆମର ଦୀପକ ବାବୁ ରନିଂ ଷ୍ଟାର୍ଟ କଲା ହେଲା ଏବେ ତ ତୁ ସିଆଡ଼େ ଯିବୁ ସେପଟେ ଯାଆନି ନହେଲେ ଆଜି ଏପଟେ ପଳା ମାରିଦେବା ହଁ ହେଲା ତ ଯାଉ ସେ ଏବେ ତ ଏଇଠି ମାନେ ପାଖକୁ ଟିକେ ରନିଂ ଯିବୁ ତାପରେ ସେଠି ମାନେ ଏୟାର ଷ୍ଟ୍ରିପ୍ ଯେଉଁ ଅଛି ରୋଡ଼ରେ ସେଠି ରନିଂ ମାରିବ ତ ମୁଁ ଟିକେ ଦୌଡ଼ି ଦେଉଛି ତାହେଲେ ତ ବୁଝେసి ତ ସେମାନେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ହେଲା ମାନେ ଏୟାର ଷ୍ଟ୍ରିପ୍ ପାଖକୁ ଯେଉଁ ରାସ୍ତାରେ ଆମେ ଯିବୁ ପୁରା ମାନେ ତାର ପଛପଟେ ଆମେ ଯାଉଛୁ ହେଲା ତ ଏଇଟା ତାର ପଛପଟେ ଦେଖ କେମିତି ରାସ୍ତା ହେଇଛି ମାନେ କେଉଁ ଜଙ୍ଗଲ ଭିତରେ ତାର ବର୍ଷା ପାଣି ପଡ଼ିକି ଉଦା ହେଇଯାଏ ଇଏ ହେଇଯାଏ ସବୁ ପାଣି ପଡ଼ୁଛି ଟିକେ ହେଲା ଏଇଟା ସର୍ଟକଟ୍ ରାସ୍ତା ହେଲା ଏଇଟା ସର୍ଟକଟ୍ ରାସ୍ତାରେ ଆମେ ଖାଲି ଯାଉଛୁ ଭିତର ପଟି ମାନେ ଏଇଠି ମାନେ ଆଗରୁ ଯାଉଥିଲେ ଲୋକମାନେ ହେଲା ଆଗରୁ ଯାଉଥିଲେ ବହୁତ ପିଲା ଯାଉଥିଲେ ସମସ୍ତେ ଏବେ ତାର ମାନେ ବାଉଣ୍ଡରୀ ଦେଇଦେଇଛନ୍ତି ଗୋଟେ ହେଲା ସେଥିପାଇଁ ଗୋଟେ ପାଚେରୀ ଦେଇଦେଇଛନ୍ତି ସେଥିପାଇଁ କେହି ଯାଉନାହାନ୍ତି ଏପଟେ ସବୁ ରାସ୍ତା ପଟେ ଯାଉଛନ୍ତି ରୋଡ଼ ସେ ରୋଡ଼ ପଟେ ଗଲାବେଳକୁ ଏଇଠୁ ଆହୁରି ମାନେ ସେ 1.5 କିଲୋମିଟର ଭଳିଆ ହେଲା ଏଇଠୁ ଆହୁରି 1.5 କିଲୋମିଟର ସେ ରୋଡ଼ଟା ମାନେ ତାର ମେନ୍ ରୋଡ଼ ପଟେ ଆସିବା ପାଇଁ ତ ଆମେ ସେଥିପାଇଁ ତାର ପଛ ପଟୁ ଦେଇକି ଏଇଟା ପାଚେରୀ ଦେଇଛି ହେଲା ଏବେ ନୂଆ ଦେଖିପାରୁଥିଲା ଏ ପାଚେରୀ ବନେଇ ଦେଇଛନ୍ତି ଏଇଟା ପାଚେରୀ ଯେଉଁ ବନେଇଛନ୍ତି ଏଇଠି ଏଇଟା ପାଣି ଯାଇଛି ମାନେ ସେ ଇଏଟା ତଳେ ଭାଙ୍ଗି ଯାଇଛି ସେପଟୁ ପାଣି ଯେଉଁ ଆସିକି ତ ଆମେ ଏଇ ତଳ ପଟୁ ଗଳି ଯାଉଛୁ ହେଲା ଏଇ ତଳ ପଟୁ ଗଳି ଯାଉଛୁ ଥଣ୍ଡା ତ ଏପଟୁ ଚଢ଼ିଯିବୁ କି ଚଢ଼ିଯିବୁ ଏପଟୁ ଯା ଚଢ଼ିକି ଯା
से ये ऊपर गोटे चढ़ी जीव तो बंध मुझे तू आसला कादो दस कौन कादो देखिए ना फोन आनी पारू दे दे मत ना फोन दे कौन सी आई थी हाँ जा तो पळायला तो पळायला एटा हमर एरोड्रोम फील्ड एटा ए तो से आसला तो देख से कहूँ मो भिडियो आनी अब दोस्त कौन है हाँ आसे आसे आसेला कौन तो चढ़ी पारनु कौन चढ़ी आसु तू आनु चढ़िया कौन दोस्त चढ़ी पारनु आर्मी हबु तो दोस्त एमती से पिला आर्मी हबि कोई चढ़ी पारनु देख सामान्य गोटे ये चढ़ी पारनु पाचेरी भाई बननी तू चढ़ी आसुनु बननी चढ़ी आस ना बननी तू कौन आसो मत राग लाग आसपार तू से कौन मोर भिड बनाने बोले मुझे तार बनाऊँगी तो बड़े आस आसबू क्या ये हो जापार आर्मी लोक दोस्त कौन एमती हो जापार पिला कह आर्मी पड़ू दसला आर्मी जी कह एति आसपार तू कौन दस्ता कौन हबू तू हबू हाँ गोटे रोड तो मैंने वर्षा समस्त रोड को पड़े फिल्ड कहीं जाना रोड अच्छा भी किस तो आज मैंने वर्षा पे मैंने भल देखा आकाशटा मैंने पूरा भल लगुच है तो ये खाली अंधार अंधार लगुच यपटू कैमेरा जी सूर्यटा एपटू पड़ू सेपटे अंधार अंधार लगुच तो देखिए सामने मैंने बहुत जन के समस्त रनिंग मार्च आमर भी दीपक बाबू स्टार्ट करदे मु तो रनिंग मारने दीपक बाबू आर्मी हे आर्मी जी पुलिस ओडिशा पुलिस है ओडिशा पुलिस सब दीपक बेहरा ओडिशा पुलिस ना मैं फ्यूचर ओडिशा पुलिस ना दोस्त कौन तो चर्बी तो अधिक चर्बी सुखा कर ओडिशा पुलिस जीव आज मैंने भावुँ रनिंग मारे कहीं तो मुझे रनिंग मारे खाली एक्सरसाइज करी तो ये एक्सरसाइज करी मैंने वर्षा पड़े मैंने भल लाउन ये खुड़िया खुड़ा लगे भल और तार दीपक बाबू तार सुज तो फाटी जाए किसी ना तार अवस्था गरीबी देखिए ना क्या करेंगे एड मुहटा कर दोस्त एड मुहटा कर है गरीबी देखिए क्या करेंगे यार ये से भल आज कैमरा है तार मैंने सुजटा फाटी से कहते रनिंग कौन मारी वर्षार गुड़ी पशि जाए भितर से कहे कौन कर हूँ ताले रनिंग ताले बंद कर दूसरी मुझे रनिंग मारे मुझे रनिंग मारे रनिंग मारे मारि था मुझे खाली एक्सरसाइज करुँगी और एक्सरसाइज कला वर्षा भल लगुनि करने वर्षा पड़ना टे आर दोस्त सुज कौट कौट फाटी देखा देख देखा देखा ओहो ये फाटी गोटे हो भगवान ये गोटे छाड़ी जाए आ दोस्त ए मन पछपट किसी ना कौन दोस्त पिंधिक जाना कौन तो किसी ना पछपट हम से मैंने से बिचरा पिला कौन कर तार पछपट किसी ना है तार पछपटा जो मैंने से पूरा सरी जाए किसी ना चलो कौन करूँ गरीब लोग है हम क्या करेंगे यार शूज किनने के लिए पैसा नहीं है हमारे पास से एडजस्ट से मैंने धतड़ी धतड़ी मैंने पूरा गुंड गुंड आदि सारा पिंधा हे आमको भाई समस्त पचार तुम सब रनिंग मारी सारे कि ना कौन कर रनिंग मारनु कि ना चल चले से भाई मैंने गले जो पचर से पचारती मैंने रनिंग न सरला ना भाई सरनी कि स्टार्टिंग दीपक बाबू कह मोर तो से बुट्र तलटा पलि कौन मारिक रनिंग गुड़ी बस जाऊँ कहूँ कौन कहूँ ना भाव मोर बेदती कर भाव सत कथा ना सुजटा पलि मोर भी तल पड़ गला नुआ सुजटा आने था पैसा पैसा भाई सर्टेज गरीबी देखिए क्या करेंगे तो है तोर खाली एरोड्रोम रनिंग आसपा तो रनिंग आसनु रनिंग मारू भावुली ना मैंने से भिडियो देखी भावुली रनिंग तो ना मैंने क्या भिडियो देखी तो आम रोज है रोज गोटे नेक्स्ट देखा तो जय जगन्नाथ
ରହିଲି।